ଅର୍ଥନୀତି ନିଶ୍ଚିତ ଭାବରେ ଚାପଗ୍ରସ୍ତ ଏବଂ ଏହା ଇଚ୍ଛାକୃତ, ଏହା ସରକାର ମାନେ ସରକାରୀକୃତ। ଆପଣ ରାଜନୀତି ଚାଲିଛି, କ୍ଷମା କରିବେ ମୁଁ ଆପଣଙ୍କ ସହିତ ଏକମତ ନୁହେଁ, ରାଜନୀତି ନୁହେଁ। ଓଡ଼ିଶାର ସ୍ୱାର୍ଥ ପାଇଁ ପାର୍ଟି ଖୋଲିବା, ଓଡ଼ିଶାର ଅଧିକାର ପାଇଁ ଏକଜୁଟ ହେବା, ସ୍ୱର ଉଠେଇବା, ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେବା, ଏହା କ'ଣ ରାଜନୀତି? ଯଦି ଆପଣ ରାଜନୀତି ବିଚାର କରନ୍ତି, ବିଜେଡି ଏ ରାଜନୀତି କରିବା ପାଇଁ ସଂକଳ୍ପବଦ୍ଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏକ ପ୍ରାଦେଶିକ ଦଳ ପ୍ରଦେଶର ସ୍ୱାର୍ଥ ପାଇଁ, ପ୍ରଦେଶର ସ୍ୱାଭିମାନ ପାଇଁ, ପ୍ରଦେଶର ଅସ୍ମିତା ପାଇଁ ଏହାର ଲଢ଼େଇ ଆରମ୍ଭରୁ ଥିଲା, ଆଜି ଅଛି, ଆଗାମୀ ଦିନ ରହିବ। ତାର ରାଜନୈତିକ ଲାଭ କ୍ଷେତ୍ରକୁ ବିଚାର ନ କରି ରାଜ୍ୟ ସ୍ୱାର୍ଥ ପାଇଁ ଯିଏ ଅଙ୍ଗୀକାରବଦ୍ଧ, ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାର ନେତା, ସେ ନିରବଚ୍ଛିନ୍ନ ଭାବରେ ଏ ସ୍ୱର ଉଠେଇବେ। ଏହା ରାଜନୀତି ନୁହେଁ। ଅତି ନମ୍ରତାର ସହିତ ମୁଁ ଆପଣଙ୍କ ସହିତ ଅର୍ଥନୀତି ଉପରେ ଆପଣ ଦେଖିବେ, ଅର୍ଥନୀତି ଉପରେ ଏହାର ଭୟଙ୍କର ପ୍ରଭାବ। ଆପଣ ଯେତେବେଳେ ବିକାଶର କଥା କହୁଛନ୍ତି, 2036ରେ ଆପଣ ରାଜ୍ୟ, 2047ରେ ଆପଣ ଦେଶର କଥା କହୁଛନ୍ତି, ରାଜ୍ୟର ସମୃଦ୍ଧି କେଉଁଠି? ସମ୍ବଳ ସିନା ସୃଷ୍ଟି ହେଲେ, ସମ୍ବଳ ସିନାର ସଦୁପଯୋଗ ହେଲେ ବିକାଶ ତ୍ୱରାନ୍ୱିତ ହେବ, କିନ୍ତୁ ସମ୍ବଳ ଉତ୍ସ ଯଦି ଆପଣ ଶୁଖିଯିବ, ଉତ୍ସକୁ ଯଦି ଆପଣ ଅବରୋଧ କରିବେ, ତାହେଲେ ରାଜସ୍ୱ ଆସିବ ନାହିଁ, ସମ୍ବଳ ସୃଷ୍ଟି ହେବ ନାହିଁ, ବ୍ୟୟ ହେବ ନାହିଁ, ବିକାଶ ଆସିବ। ଆପଣ এই আইন বଳରେ ଓଡ଼ିଶାର କ'ଣ କ୍ଷତି? ଓଡ଼ିଶାର ସର୍ବସ୍ୱ ବିରାଟ କ୍ଷତି ହେଲା, ଅଭାବନୀୟ କ୍ଷତି ହେଲା। ମାନ୍ୟବର ସୁପ୍ରିମକୋର୍ଟଙ୍କ ଜୁଲାଇ 24 ଆଇନ ରାୟ ବଳରେ ଓଡ଼ିଶା ବକେୟା ପାଇଥାନ୍ତା ପ୍ରାୟ ଆକଳିତ ଅର୍ଥ ହେଲା 1 ଲକ୍ଷ କୋଟି, ତାକୁ ହରେଇଲୁ। 1 ଲକ୍ଷ କୋଟି ଟଙ୍କା ଆମେ ହରେଇଲୁ, ଯେଉଁଟା 6 କିସ୍ତିରେ ପାଇଥାନ୍ତୁ। ଏହା କ୍ଷତି ନୁହେଁ, ଲାଭ। କିଏ ସେ ମହାଜ୍ଞାନୀ ଏକଥା କହୁଛନ୍ତି? ତାପରେ ଦ୍ୱିତୀୟରେ ଆମେ ଯଦି এই জুলাই 24 ମାନ୍ୟବର ସୁପ୍ରିମକୋର୍ଟର ରାୟ ଆଧାରରେ ଓରିଶା ଆଇନ ଯାହା 2004ରେ ପ୍ରଣୟନ ହୋଇଥିଲା ତାକୁ ଯଦି କାର୍ଯ୍ୟକାରୀ କରିଥାନ୍ତୁ, ପୁନଃ ଗୃହରେ ପାରିତ କରି କାର୍ଯ୍ୟକାରୀ କରିଥାନ୍ତୁ, ବାର୍ଷିକ 8,000 କୋଟି ଟଙ୍କା ସର୍ବନିମ୍ନ ହାରାହାରି ପାଇଥାନ୍ତୁ। ତା ହରେଇଲୁ। ଏହା ଅର୍ଥନୀତି ପ୍ରଭାବିତ କଲା ନାହିଁ। ଋଣ କରିଚାଲିଛୁ କ'ଣ ପାଇଁ? ଆବଶ୍ୟକତା ପୂରଣ କରିବା ପାଇଁ। ଯେତେବେଳେ ଆପଣଙ୍କର ଅଧିକାର ବଳରେ ଆପଣ ରାଜସ୍ୱ ସୃଷ୍ଟି କରିପାରିବେ, ଆପଣ ଋଣ କାହିଁ କରିବେ? ଋଣ କଲେ ଡେଟ୍ ସର୍ଭିସିଂ ପାଇଁ ତ ଖର୍ଚ୍ଚ ଅଛି, ଋଣ ସୁଝିବେ, ଋଣ ଉପରେ ସୁଧ ବି ଦେବେ। ଋଣ ପ୍ରସଙ୍ଗରେ ମୁଁ ଅଧିକ କହିବାକୁ ଚାହେଁ, କିନ୍ତୁ ଏତିକି କହିବା ପାଇଁ ଚାହେଁ ଯେ ରାଜ୍ୟ ସରକାର ପାର୍ଟିକୁ ବଡ଼ କଲେ, ମାଟିକୁ ବଳି ଦେଲେ। ରାଜ୍ୟ ସରକାର ରାଜ୍ୟବାସୀଙ୍କ ବିରୁଦ୍ଧରେ ଗୋଟେ ଭୟଙ୍କର ଷଡ଼ଯନ୍ତ୍ର କରି ରାଜସ୍ୱ ହାନିର କାରଣ ହେଲେ। ଓଡ଼ିଶା ସ୍ୱାର୍ଥ ବିଳମ୍ବିତ ହେଲା। ଡବଲ ଇଞ୍ଜିନ ସରକାରରେ ଡବଲ ଧୋକା ପାଇଲା। ସେଥିପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଦାବି କରିଛନ୍ତି, ତୁରନ୍ତ ବିଧାନସଭାର ଅଧିବେଶନ ଡାକିଲେ ନାହିଁ, ଆଲୋଚନା ହେଇଥାନ୍ତା, ଆପଣ ପକ୍ଷ ରଖିଥାନ୍ତେ, ଲୋକେ ବିଚାର କରିଥାନ୍ତେ। କଲେ କି? କଲେ ନାହିଁ। କାରଣ ଆପଣ ଜାଣିଛନ୍ତି ଯେ ଆପଣ ୟୁ ଆର୍ ଅନ୍ ୱିକ୍ ୱିକେଟ୍। ସାର୍ ଆଉ ଗୋଟେ ଛୋଟ ପ୍ରସଙ୍ଗ, ଆପଣ ଦେଖୁ ଅନେକ ମନ୍ତ୍ରୀ ଲୋକସଭା ଭୋଟକୁ ଆସୁନାହାନ୍ତି। ଏଇ ସିଦ୍ଧ ପୃଥ୍ୱୀରାଜ ହରିଚନ୍ଦନକୁ ଛାଡ଼ିଦେଲେ ଆଉ କୌଣସି ମନ୍ତ୍ରୀ ଏତେଟା ଲୋକସଭା ଭୋଟକୁ ଆସୁନାହାନ୍ତି, ରିଭ୍ୟୁ କରୁନାହାନ୍ତି। ଏହାର କ'ଣ ଇମ୍ପାକ୍ଟ ପଡ଼େ ଯେତେବେଳେ ମନ୍ତ୍ରୀ ନ ଆସନ୍ତି ଲୋକସଭା ଭୋଟ? ନା ଲୋକସଭା ଆସିବାଟା ଯଥାର୍ଥ ନାହିଁ? ଆସିବ ବସାଟା କାର୍ଯ୍ୟାଳୟ, ଯେଉଁ କାର୍ଯ୍ୟାଳୟରେ ବସି ସେ ବିଭିନ୍ନ ବିଭାଗର କାର୍ଯ୍ୟ ସବୁ ସମୀକ୍ଷା କରିବେ, କିନ୍ତୁ ଆସୁନାହାନ୍ତି ମାନେ ଇଏ ତ ମୁଁ ତ ଦେଖୁଛି କେତେବେଳେ ମନ୍ତ୍ରୀ ଯାଉ, ଯେଉଁମାନେ ଆପଣଙ୍କ କହିବା ଅନୁସାରେ ଯେଉଁମାନେ ଆସୁନାହାନ୍ତି ସେମାନେ ଠିକ୍ କରୁନାହାନ୍ତି। ସେମାନେ ତାଙ୍କର କର୍ତ୍ତବ୍ୟ ନିର୍ବାହ କରୁନାହାନ୍ତି। ତାଙ୍କ ଦପ୍ତରକୁ ଆସିବା ଦରକାର। ବାସଭବନରେ ସବୁ କାର୍ଯ୍ୟ ସମ୍ଭବ ନୁହେଁ। ଆସିବା ଦରକାର, ବୁଝିବା ଦରକାର। ଆସନ୍ତୁ, ବୁଝନ୍ତୁ, ତାଙ୍କ ଉପରେ ନିଶ୍ଚିତ ଦାୟିତ୍ୱ ନିର୍ବାହ ନିଷ୍ଠାର ସହିତ କରନ୍ତୁ।
मंत्री दुर्बल हो गले प्रशासन दुर्बल हो प्रशासन दुर्बल हो गले सब कथा भुशुड़ी जीव तेणु ये कथाटी प्रति टिके ध्यान दियंतु संशोधन कर जो मैंने आसुना जो मैंने आसुच्च धन्यवाद से अन्य उदाहरण हूँ।